କଳି ଯୁଗରେ କେଉଁ 5ଟି କଥା ଭଗବାନ ଶ୍ରୀକୃଷ୍ଣ ମହାଭାରତ ବେଳେ କହିଥିଲେ, ଯାହାକି ସେହି ସବୁ କଥା ଆଜି ସତ ହେଉଛି। ଚାଲନ୍ତୁ ଜାଣିବା କ'ଣ କହିଥିଲେ ଭଗବାନ ଶ୍ରୀକୃଷ୍ଣ। 4 ଯୁଗରୁ କଳିଯୁଗ ସବୁଠୁ ଶାପିତ ମାନେ ଅଭିଶପ୍ତ ଯୁଗ ବୋଲି କୁହାଯାଇଛି, ଯେଉଁଠି ମଣିଷ କର୍ମ ଆଉ ଧର୍ମରୁ ବଞ୍ଚିତ। ଏକଥା ମହାଭାରତ କାଳରେ ଯେତେବେଳେ ପାଣ୍ଡବମାନଙ୍କ ମନରେ କଳିଯୁଗରେ କ'ଣ ହେବ ଜାଣିବା ପାଇଁ ଅସ୍ଥିର ହେଲେ, ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ କି ଦ୍ୱାପର ଯୁଗ ତ ସରିଲାଣି, ଆସିବାକୁ ଯାଉଥିବା କଳିଯୁଗ କ'ଣ ହେବ, କେମିତି ହେବ, ଦୟାକରି ଆମକୁ କୁହନ୍ତୁ। ପାଣ୍ଡବଙ୍କ ଏ କଥା ଶୁଣି ଶ୍ରୀକୃଷ୍ଣ କହିଲେ କି ଏକଥାର ଉତ୍ତର ତ ମୁଁ ନିଶ୍ଚୟ ଦେବି। ଆଗେ ତମେ 5 ଭାଇ ଜଙ୍ଗଲର 5 ସାଇଡ଼କୁ ଯାଅ, ଅଲଗା ଅଲଗା। ଯାହା ତୁମେ ଆଗେ ଦେଖିବ ଆସି ମୋତେ ବୁଝେଇ କହିବ। ଏକଥା ଶୁଣି ପାଣ୍ଡବମାନେ ଜଙ୍ଗଲର ଅଲଗା ଅଲଗା 4 ଦିଗକୁ ଚାଲିଗଲେ। କିଛି ସମୟ ପରେ ପାଣ୍ଡବମାନେ ଫେରିକି ଆସିଲେ। ସେମାନଙ୍କ ଚେହେରାରେ ପ୍ରଶ୍ନ ଚିହ୍ନ ସ୍ପଷ୍ଟ ଦେଖାଯାଉଥିଲା। ଏସବୁକୁ ଦେଖି ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତୁମକୁ କହୁଛି 5ଟି ସତ୍ୟ। ତା ପୂର୍ବରୁ ତମେମାନେ କୁହ କ'ଣ କ'ଣ ଦେଖିକି ଆସିଲ। ପ୍ରଥମେ ଯୁଧିଷ୍ଠିର କହିଲେ, ମୁଁ ଜଙ୍ଗଲରେ 2ଟା ଶୁଣ୍ଢ ଥିବା ହାତୀ ଦେଖିଲି। ସେ ହାତୀ ଦେଖି ମୁଁ ଆଶ୍ଚର୍ଯ୍ୟଚକିତ ହୋଇଗଲି। କୃପା କରି ହାତୀଟି କାହିଁକି ଏମିତି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ଏମିତି ଲୋକ ହେବେ କି 2 ପଟରୁ ଶୋଷଣ କରିବେ। ଲୋକ କହିବେ ଗୋଟେ କଥା, କରିବେ ଗୋଟେ କଥା। ସାମ୍ନାରେ ଭଲ ସାଙ୍ଗ ହୋଇ ରହିବେ, ଭିତରେ ଭିତରେ ଷଡ଼ଯନ୍ତ୍ର କରିବେ। ମନରେ ଜହର ଆଉ ଈର୍ଷା ଭରିକି ରହିବ। କଳିଯୁଗରେ ଏମିତିକା ଲୋକଙ୍କର ରାଜ ହେବ। ନିଜ ନିଜ ମଧ୍ୟରେ ଲଢ଼େଇ କରିବେ। ଯୁଧିଷ୍ଠିରର ପ୍ରଶ୍ନର ଉତ୍ତର ଦେଇସାରି ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପଚାରିଲେ କି ତୁମେ କ'ଣ ଦେଖିଲ। ଅର୍ଜୁନ କହିଲେ କି ମୁଁ ଏକ ବିଚିତ୍ର ପକ୍ଷୀକୁ ଦେଖିଲି। ତା'ର ଦେହରେ ବେଦ ଲେଖା ହେଇଛି, କିନ୍ତୁ ସେ ଗୋଟେ ମୁର୍ଦାର ମାଂସ ଖାଉଛି, ଯାହାକୁ ଦେଖି ମୁଁ ଆଶ୍ଚର୍ଯ୍ୟଚକିତ ହୋଇଗଲି। ଏକଥା ଶୁଣି ବାସୁଦେବ କୃଷ୍ଣ କହିଲେ, ହେ ଅର୍ଜୁନ, କଳିଯୁଗରେ ଏମିତି ଲୋକ ହେବେ। ଲୋକଙ୍କ ନଜରରେ ବହୁତ ଧାର୍ମିକ ଦେଖାଇବେ, କିନ୍ତୁ ତାଙ୍କ ଭିତରେ ତାଙ୍କ ମନରେ ଆଉ କପଟ ରହିବ, ଲୋଭ କପଟ ରହିବ। ଏମିତି ଲୋକ ଅନେକ ରହିଥିବେ। କେତେବେଳେ କିଏ ମରିବ, ସେମାନଙ୍କ ଧନ ସମ୍ପତ୍ତି ନେବେ। ଧର୍ମ ନାଁରେ ଏମାନେ ମନ ପର ଧର୍ମ ଉପରେ ରହିବ। ବାସ୍ତବରେ ସେମାନେ ଲୋଭୀ ହେବେ। ତାପରେ ଭୀମଙ୍କୁ ପଚାରିଲେ କି ତୁମେ କ'ଣ ଦେଖିଲ। ଭୀମ କହିଲେ କି ମୁଁ ଏମିତି ଏକ ଚିତ୍ର ଦେଖିଲି। ଗୋଟେ ଗାଈ ତା ବାଛୁରୀକୁ ଏମିତି ଚାଣ୍ଟି ଚାଣ୍ଟି ତାକୁ ପୁରା ଲହୁଲୁହାଣ କରିଦେଲା। ୟାର ମାନେ କ'ଣ। ଭଗବାନ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ଏମିତି ଲୋକ ହେବେ, ନିଜ ପୁତ୍ରପୁତ୍ରୀମାନଙ୍କୁ ଏମିତି ଭଲ ପାଇବା ଦେବେ କି ସେମାନେ ଆଗକୁ ଯେମିତି ବଢ଼ି ପାରିବେନି। ତାଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ଧାର୍ମିକରୁ ଦୂରେଇ ରହିବେ। ପ୍ରେମ ଆଳାପରେ ଦିନ ସରିବ। ଏତେ ଭଲ ପାଇବା ପାଇଁ ସେ ପରିବାରରେ ବାନ୍ଧି ରହିବେ। କେହି ବି ସଦସ୍ୟ ଭକ୍ତି କର୍ମରେ ରହିପାରିବେନି, ଯେଉଁଥିପାଇଁ ସେମାନେ ମୋହମାୟାରେ ଫସିକି ରହିବେ। ଭୀମ ପ୍ରଶ୍ନର ଉତ୍ତର ଶୁଣିସାରି ନକୁଳ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ହେ ମାଧବ, ମୁଁ ଦେଖିଲି କି ଏକ ବହୁତ ବଡ଼ ପଥର ପାହାଡ଼ ଉପରେ ଗଡ଼ୁ ପଡ଼ୁଥିଲା। ତା ସାମ୍ନାରେ ବହୁତ ବଡ଼ ବଡ଼ ପଥର ବି ତାକୁ ରୋକି ପାରୁନଥିଲେ, ହେଲେ ଗୋଟେ ଛୋଟ ଗଛଟିଏ ତାକୁ ରୋକିଦେଲା। ଏକଥା ଶୁଣି ଶ୍ରୀକୃଷ୍ଣ କହିଲେ, କଳିଯୁଗରେ କିଛି ବି କାମ କରିବନି, ଖାଲି ହରିନାମ ହିଁ କାମ କରିବ। ଲୋକମାନଙ୍କର ପାପ ଯେତେବେଳେ ବଢ଼ିଯିବ, ଅଧିକ ହୋଇଯିବ, ସେତେବେଳେ ତାଙ୍କୁ କେହି ବି ବଞ୍ଚେଇ ପାରିବେନି, ଖାଲି ହରିନାମ ହିଁ ତାଙ୍କୁ ବଞ୍ଚେଇ ପାରିବ। ତାପରେ ସହଦେବ ପଚାରିଲେ,
कि ମୁଁ ଜଙ୍ଗଲରେ ବହୁତ ସାରା କୂଅ ଦେଖିଲି, କିନ୍ତୁ ସବୁ କୂଅରେ ପାଣି ଥିଲା, ହେଲେ ଗୋଟେ କୂଅରେ ପାଣି ନଥିଲା, ବହୁତ ଗଭୀର ଥିଲା। ଏ କୂଅରେ ପାଣି କେମିତି ନଥିଲା? ଏସବୁ ଅସମ୍ଭବ। ଆପଣ କୁହନ୍ତୁ ଏଇଟା କେମିତି ସମ୍ଭବ ହେଲା? ଏକଥା ଶୁଣି ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ମଣିଷ ପାଖରେ ଯେତେ ବି ଧନ ଥାଉ ନା କାହିଁକି, ତଥାପି ସେ କେଉଁ ଗରିବକୁ ସାହାଯ୍ୟ କରିବନି। ସେ ଦେଖାଇବା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବ, ହେଲେ ଗରିବକୁ ଦେବ ନାହିଁ। ଧନ ଥିବା ଲୋକ ଗରିବମାନଙ୍କର ଉପହାସ କରିବେ, କିନ୍ତୁ କାହାକୁ ସାହାଯ୍ୟ କରିବେନି। କଳିଯୁଗରେ କେଉଁଠି ଖାଦ୍ୟ ଫୋପଡ଼ା ହେଉଥିବ ତ କେଉଁଠି ଖାଦ୍ୟ ବିନା ମଣିଷ ମରୁଥିବ। ସେଥିପାଇଁ ସେ ସବୁ କୂଅରେ ପାଣି ଥିଲା, ହେଲେ ଗୋଟେ କୂଅରେ ପାଣି ନଥିଲା। କଳିଯୁଗରେ ଯାହାର ସାହାଯ୍ୟ କରିବାରେ ମନ ରହିବ, ତାଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିବ, ଆଉ କଳିଯୁଗରୁ ବଞ୍ଚିପାରିବେ। ଏହି ହେଉଛି କଳିଯୁଗର 5ଟି ସତ୍ୟ। ଆପଣମାନଙ୍କୁ ଯଦି ମୋ କାହାଣୀଟି ଭଲ ଲାଗୁଛି, ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।